ସକାଳୁ ସକାଳୁ ବାବାଙ୍କର ଡକରା ଆସିଥିଲା କିନ୍ତୁ ଡକରାରେ ଆମେ ଯାଇପାରୁନଥିଲୁ। ଠିକ୍ ବାହାରିଥିଲୁ 5ଟା ବେଳେ। 5ଟା ବେଳେ ଗଲାବେଳୁ ମାର୍କେଟ କିଛି ଏମିତି ଭିଡ଼ ଥିଲା କିନ୍ତୁ ବାବା ଯେଉଁ ଡକେଇଛନ୍ତି ଯିବାକୁ ପଡ଼ିବ। କିନ୍ତୁ ଯାଉ ଯାଉ ଏମିତି ସେତୁ ପୋଲରେ ଏମିତି କିଛି ତାଙ୍କର ମାହୋଲ ଥିଲା। କଳା ମେଘରେ ଘୋଡ଼ିତ ହେଇଥିବା ବାଦଲ ଆଉ ଗାଡ଼ିରେ ଯାଉଥିବା ସାଇଲ ଆଉ ମିଟୁ ଥଣ୍ଡା ଥଣ୍ଡା ପବନରେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ହଠାତ୍ କିନା ଆଙ୍କର ଟିକେ କୁତୁରୁ ମୁତୁରୁ ଟିକେ ଚାଲିଥିଲା। ତା ଭିତରେ ବି ଉପରକୁ ଯାଇକିନା ବାବାଙ୍କୁ ଆମେ ଦର୍ଶନ କଲା ଭଳିଆ ମୁଁ ଆଉ ମୋ ଭାଇମାନେ ଯାଇଥିଲୁ। ଆଉ ବାବାଙ୍କ ପାଖରେ ମୁଁ ଭିଡ଼ିଓ ବନେଇଥିଲି, ବାବାଙ୍କୁ ଦର୍ଶନ ବି କରିଥିଲି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ହର ହର ମହାଦେବ। ତାପରେ ଦୀପ ଜାଳିଲି। ଦୀପ ଜାଳିଲା ଭିତରେ ଏମାନଙ୍କୁ ଖୋଜିଲା ବେଳକୁ ଏମାନେ ନାହାନ୍ତି, କୁଆଡ଼େ ହଜିଯାଇଛନ୍ତି। ଖୋଜୁଛି ୟାଙ୍କୁ ପାଉନି। କିଛି ସମୟ ପରେ କୁଆଡ଼େ ଗଲେ ପାଇଲି। ଆଉ ମୁଁ ବହୁତ ଦିନ ପରେ ଆସିଛି ଧବଳେଶ୍ୱର ବାବାଙ୍କୁ। କ'ଣ ଚେଞ୍ଜ ହେଇଛି କ'ଣ ନାହିଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହର ହର ମହାଦେବ। ଜୟ ଶମ୍ଭୁ।